ଏମିତି କମ୍ପେଇଲେ ମୁଁ ମାରିବି ଖେଳେ। ମା ବୋଉ ବସିକି ଛକି ଶୂନ ଖେଳୁଛନ୍ତି। ପାଠ ପଢା ସରିଲାଣି। ମୋ ପୁଅକୁ ଛକି ଶୂନ ଖେଳି ଆସୁନି, ମୁଁ ତାକୁ ଶିଖଉଛି। Oh no! ଦେଇଗଲା। ତା ଉପରେ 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 ନା ହେଟି ନୁ ହେଟି ହେଟି ନୁ ହେଟି ହଁ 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 ଖେଳି ଆସୁନି, ପାପା କହିଦଉଛନ୍ତି ତତେ। ଦେ ମୁଁ ଗାର ପକେଇ ଦେ, ତୁ ଏତେ ଭଲ ଗାର ପକେଇ ପାରୁନୁ। ଦେ ତତେ ଖେଳି ଆସୁନି। ଦେ ତୁ ପକେଇ ପାରୁନୁ ଗାରର। ଦେ